ମନୁଷ୍ୟ ଯାହା କରେ, ତାକୁ କର୍ମ କୁହାଯାଏ। କର୍ମ ନିଜର ଫଳ ଦେବା ପରେ ହିଁ ସମାପ୍ତ ହୋଇଥାଏ। କର୍ମର ଫଳ ଏ ଜନ୍ମରେ କିମ୍ବା ଆଗାମୀ ଜନ୍ମରେ ଅବଶ୍ୟ ସାମ୍ନାକୁ ଆସିଥାଏ। ଗୋଟିଏ ଜୀବଲୋକରେ ରହି ମଧ୍ୟ ସମସ୍ତେ ଏକାପରି ନୁହନ୍ତି। କାହାର ଭାବନା ସମାନ ନୁହେଁ। ମନୁଷ୍ୟ ନିଜର ଦୁଃଖ ପାଇଁ ଅନ୍ୟକୁ ଦୋଷ ଦିଏ, କିନ୍ତୁ ଏହା ତାର ପୂର୍ବଜନ୍ମର କର୍ମଫଳ। ପ୍ରତ୍ୟେକ ଜୀବଙ୍କର ଏକ କର୍ମ ଖାତା ରହିଥାଏ। ଭଲ କର୍ମ କଲେ ଭଲ ଲେଖାଯିବ, ଖରାପ କଲେ ଖରାପ ଲେଖାଯିବ। ଏହାକୁ ଆମେ ଏକ ଗପ ସାହାଯ୍ୟରେ ବୁଝାଇବାକୁ ଚେଷ୍ଟା କରିବୁ। ଗୋଟିଏ ଗାଁରେ ଏକ ପୁରାତନ ପ୍ରସିଦ୍ଧ ଶୈବପୀଠ ଥିଲା। ସେଠାକୁ ଜଣେ ପଣ୍ଡିତ ଆଉ ଜଣେ ଚୋର ପ୍ରତିଦିନ ପୂଜା କରିବାକୁ ଆସୁଥିଲେ। ପଣ୍ଡିତ ଜଣକ ଶ୍ରଦ୍ଧା ଓ ବିଶ୍ୱାସର ସହ ଭଗବାନ ଶିବଙ୍କୁ ଭକ୍ତିରେ ମଗ୍ନ ହୋଇ ପୂଜା କରେ ଓ ଶିବସ୍ତୋତ୍ର ପାଠ କରେ। ଅନ୍ୟପଟେ ଚୋର ଜଣକ ମନ୍ଦିର ଆସି ଭଗବାନଙ୍କୁ ନିନ୍ଦା କରେ। ତାର ସବୁ ଦୁଃଖର କାରଣ ଭଗବାନଙ୍କୁ ବୋଲି କୁହେ। ଭଗବାନ ପକ୍ଷପାତ କରୁଛନ୍ତି ବୋଲି ଭଗବାନଙ୍କୁ ଗାଳି ମଧ୍ୟ କରେ। ଗୋଟେ ଦିନ ଦୁଇ ଜଣ ଯାକ ଏକା ସାଙ୍ଗରେ ମନ୍ଦିର ଆସି ନିଜର ପ୍ରତିଦିନର ପ୍ରକ୍ରିୟା ଦୋହରାଇଲେ ଓ ଏକା ସାଙ୍ଗରେ ମନ୍ଦିର ବାହାରକୁ ଆସିଲେ। ଚୋରକୁ ମନ୍ଦିର ବାହାରେ ଏକ ସୁନା ମୁଦ୍ରା ଭରା ବ୍ୟାଗ୍ ମିଳିଲା, କିନ୍ତୁ ପଣ୍ଡିତ ମନ୍ଦିର ବାହାରକୁ ଆସୁ ଆସୁ ତା ଗୋଡ଼ରେ ଏକ ବଡ଼ କଣ୍ଟା ପଶିଗଲା। ସେ କ୍ଷତାକ୍ତ ହୋଇପଡ଼ିଲା। ସେ ଆକୁଳ ନିବେଦନ କରି ଭଗବାନଙ୍କୁ ଡାକିଲା। ଚୋର ଜଣକ ପଣ୍ଡିତର ମଜାକ ଉଡ଼େଇଲା। ତତ୍କ୍ଷଣାତ୍ ସେହିଠାରେ ଭଗବାନ ଶିବ ଆବିର୍ଭାବ ହୋଇ ପଣ୍ଡିତକୁ କହିଲେ, "ମନ କଷ୍ଟ କରନି। ତୁମର ଏକ ବଡ଼ ଦୁର୍ଘଟଣା ଥିଲା, ଯାହା ତୁମ ଭଲ କର୍ମ ପାଇଁ ଛୋଟ ଆକାରରେ ଘଟିଗଲା। ସେହିଭଳି ଚୋରର ଆଜି ରାଜା ହେବାର ଯୋଗ ଥିଲା, କିନ୍ତୁ ତାର ଖରାପ କର୍ମ ପାଇଁ ତାକୁ ଅଳ୍ପ କିଛି ସୁନା ମୁଦ୍ରା ମିଳିଲା।" ଏଥିରୁ ଆମେ ଏହା ବୁଝିବା, ମନୁଷ୍ୟ ନିଜ ଭାଗ୍ୟ ନିଜେ ହିଁ ଲେଖିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।